ओके क्लास धातु ଓ ଅଧାତୁରେ ଦେଖିବା ଧାତୁର ରାସାୟନିକ ଧର୍ମ। ପିଲେ ଧାତୁର ରାସାୟନିକ ଧର୍ମ ଜାଣିବାକୁ ହେଲେ ଧାତୁ ଗୁଡ଼ିକୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବାକୁ ଦେବା। ତାହେଲେ ଯେଉଁ ଯେଉଁ ଧାତୁ ଗୁଡ଼ିକର ରାସାୟନିକ ଧର୍ମ ଜାଣିବା ସେହି ଧାତବ ନମୁନା ଗୁଡ଼ିକୁ ପ୍ରଥମେ ସଂଗ୍ରହ କରିବା। ତାହେଲେ ମ୍ୟାଗ୍ନେସିୟମ୍, କପର, ଆଲୁମିନିୟମ, ଜିଙ୍କ, ଆଇରନ୍, lead, सोडियम ଏଠି ଠିକ୍ ଅଛି। କିଛି ଧାତବ ନମୁନା ସଂଗ୍ରହ କରିବା। ତାହେଲେ ଏଇ ଧାତୁ ଗୁଡ଼ିକୁ କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପରେ ଗୋଟେ ଭାଗ ନେବାକୁ ଦେବା। ତାହେଲେ ଦେଖିବା ଏଇ ଧାତୁ ଗୁଡ଼ିକ ବାୟୁ ଉପସ୍ଥିତିରେ ଦହନ କଲେ କ'ଣ ହୁଏ। ବାୟୁ ଉପସ୍ଥିତିରେ ଦହନ କଲେ କ'ଣ ହୁଏ? ବାୟୁ ଉପସ୍ଥିତିରେ ଦହନ କରିବା ଅର୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା। ଧାତୁକୁ ବାୟୁ ଉପସ୍ଥିତିରେ ଦହନ କରିବା। ତାହେଲେ ପିଲେ ଧାତୁକୁ ବାୟୁ ଉପସ୍ଥିତିରେ ଦହନ କରିବା ଅର୍ଥ ଧାତୁ ଅକ୍ସିଜେନ୍ ସହିତ କିପରି ପ୍ରତିକ୍ରିୟା କରିଥାଏ। ତାହେଲେ ଚିମୁଟାରେ ପ୍ରତି ଧାତୁକୁ ଧରି ନିଆଁରେ ଜଳାଇବାକୁ ଚେଷ୍ଟା କରିବା। ଚିମୁଟାରେ ଧାତୁ ଗୁଡ଼ିକୁ ଧରି ଜଳାଇବାକୁ ଚେଷ୍ଟା କରିବା। ଦେଖ ପିଲେ ଚିତ୍ର ଯେମିତି ଦେଇଛି ଏଭଳି ଧାତୁ ଗୁଡ଼ିକୁ ଧରି ଗୋଟିଏ ପରେ ଗୋଟିଏ ଜଳାଇବାକୁ ଚେଷ୍ଟା କରିବା। ତାହେଲେ ଜଳିଲା ସମୟରେ ଦେଖିବ ଯେ କେଉଁ ଧାତୁ ଗୁଡ଼ିକ ଅତି ସହଜରେ ଜଳି ଯାଉଛନ୍ତି। ଦୁଇରେ ଜଳିଲା ସମୟରେ କେଉଁ ଶିଖା ଦେଉଛନ୍ତି। ଠିକ୍ ଅଛି। ଜଳିଲା ପରେ କେଉଁ ଉତ୍ପାଦ ସୃଷ୍ଟି ହୁଏ? ଉତ୍ପାଦ ଗୁଡ଼ିକ ଜଳରେ ଦ୍ରବଣୀୟ କି ତାହା ଦେଖିବାକୁ ପଡ଼ିବ। କେଉଁ ଧାତୁ ସହଜରେ ଜଳି ଯାଉଛନ୍ତି ତାକୁ ଦେଖିବା। ଜଳିଲା ସମୟରେ କେଉଁ ଶିଖା ଉତ୍ପନ୍ନ କରନ୍ତି। ଜଳିଲା ପରେ କେଉଁ ଉତ୍ପାଦ ସୃଷ୍ଟି ହୁଏ। ଉତ୍ପାଦ ଗୁଡ଼ିକୁ ଜଳରେ ଦ୍ରବୀଭୂତ କରି ଦେଖିବା। ଜଳରେ ଦ୍ରବଣୀୟ କି ଅଦ୍ରବଣୀୟ। ପିଲେ ଧାତୁକୁ ବାୟୁ ଉପସ୍ଥିତିରେ ଦହନ କଲେ କ'ଣ ହୁଏ? ଧାତୁକୁ ବାୟୁ ଉପସ୍ଥିତିରେ ଦହନ କରିବା ଅର୍ଥ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା। ତାହେଲେ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ଦେଖିବା ଉଦାହରଣ ମାଧ୍ୟମରେ ଦେଖିବା। ପ୍ରଥମେ ଦେଖିବା ମାଗ୍ନେସିୟମ୍ ଧାତୁକୁ। ମାଗ୍ନେସିୟମ୍ ଧାତୁକୁ ବାୟୁ ଉପସ୍ଥିତିରେ ଦହନ କଲେ ଧଳା ଉଜ୍ଜ୍ୱଳ ଶିଖା ଦେବା ସହିତ ଧଳା ରଙ୍ଗର ମାଗ୍ନେସିୟମ୍ ଅକ୍ସାଇଡ୍ ଚୂର୍ଣ୍ଣ ଦେଇଥାଏ। ଠିକ୍ ଅଛି। ମାଗ୍ନେସିୟମ୍କୁ ବାୟୁ ଉପସ୍ଥିତିରେ ଜଳିଲା ସମୟରେ ଧଳା ଉଜ୍ଜ୍ୱଳ ଶିଖା ଦେବା ସହିତ ଧଳା ରଙ୍ଗର ମାଗ୍ନେସିୟମ୍ ଅକ୍ସାଇଡ୍ ଚୂର୍ଣ୍ଣ ବା ପାଉଡ଼ର ଦେଇଥାଏ। ପିଲେ ସେହିଭଳି ଦେଖିବା କପର ବାୟୁ ଉପସ୍ଥିତିରେ ଦହନ କଲେ କଳା ରଙ୍ଗର
କପର ଟୁ ଅକ୍ସାଇଡ୍ ସୃଷ୍ଟି କରେ। କପର ଧାତୁଟି ନିଆଁରେ ଜଳେ ନାହିଁ, ମାତ୍ର କଳା ରଙ୍ଗର କପର ଅକ୍ସାଇଡ୍ ଉତ୍ତପ୍ତ କପର ଧାତୁ ଉପରେ ଆଚ୍ଛାଦିତ ହୋଇଯାଏ। ଠିକ୍ ଅଛି ପିଲେ, ଏବେ ଦେଖିବା ପିଲେ ଆଲୁମିନିୟମ ଦେଖିବା। ଆଲୁମିନିୟମକୁ ବାୟୁ ଉପସ୍ଥିତିରେ ଦହନ କଲେ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ଆଲୁମିନିୟମକୁ ବାୟୁ ଉପସ୍ଥିତିରେ ଦହନ କଲେ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ସେହିପରି ଦେଖିବା ପିଲେ ଜିଙ୍କକୁ ବାୟୁ ଉପସ୍ଥିତିରେ ଦହନ କଲେ ଜିଙ୍କ ଅକ୍ସାଇଡ୍ ସୃଷ୍ଟି ହୁଏ। ଠିକ୍ ଅଛି ପିଲେ। ପିଲେ ଏଠି ଦେଖିବା, ଆମେ ଜାଣିଛେ ଏସବୁ ଧାତବ ଅକ୍ସାଇଡ୍, ମାଗ୍ନେସିୟମ୍ ଅକ୍ସାଇଡ୍, କପର ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଏସବୁ ଧାତବ ଅକ୍ସାଇଡ୍। ପିଲା ଆମେ ଜାଣିଛେ ସବୁ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତିର। ଠିକ୍ ଅଛି ପିଲେ, କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯିଏକି କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି, ଅମ୍ଳୀୟ ପ୍ରକୃତି ମଧ୍ୟ ପ୍ରଦର୍ଶନ କରନ୍ତି। ଠିକ୍ ଅଛି, ତାହେଲେ ସେଇ ଧାତବ ଅକ୍ସାଇଡ୍ ଗୁଡ଼ିକ କିଏ? ପିଲେ ଏଠି ପାଇବା ଯେ ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍, ଏହି ଧାତବ ଦ୍ୱୟ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି ହେବା ସହିତ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତାହେଲେ ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି ହେବା ସହିତ ଅମ୍ଳୀୟ ପ୍ରକୃତି ମଧ୍ୟ ପ୍ରଦର୍ଶନ କରନ୍ତି। ପିଲେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ କ୍ଷାରୀୟ ପ୍ରକୃତି, ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ତାହାଙ୍କୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତାହେଲେ ଯେଉଁ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି ଏବଂ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ତାହାଙ୍କୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ପିଲେ ଏହି ଏମ୍ଫୋଟେରିକ୍ ଅକ୍ସାଇଡ୍ର ସଂଜ୍ଞା ଦେଖିବା। ଠିକ୍ ଅଛି, ତାହେଲେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍। ଯେଉଁ ଧାତବ ଅକ୍ସାଇଡ୍ ଅମ୍ଳ ସହ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ ତାହାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଧାତବ ଅକ୍ସାଇଡ୍ ଏହି ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କଲା ସମୟରେ ସେହି ଧାତବ ଅକ୍ସାଇଡ୍ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ ତାହାକୁ ଆମେ କ'ଣ କହିବା? ଉଭୟଧର୍ମୀ ଅକ୍ସାଇଡ୍। ତାହେଲେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ
ଓ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟୋରିକ୍ ଅକ୍ସାଇଡ୍ କହିବା। ଠିକ୍ ଅଛି ପିଲେ। ଧାତବ ଅକ୍ସାଇଡ୍ ସେମ୍ ଧାତବ ଅକ୍ସାଇଡ୍ ସେଇ ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରିବ ଲବଣ ଜଳ ସୃଷ୍ଟି କରେ। ସେଇ ଧାତବ ଅକ୍ସାଇଡ୍ କ୍ଷାର ସହ ପ୍ରତିକ୍ରିୟା କରିବ ଲବଣ ଜଳ ସୃଷ୍ଟି କରେ। ତାହେଲେ ଏଇ ଧାତବ ଅକ୍ସାଇଡ୍କୁ ଆମେ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟୋରିକ୍ ଅକ୍ସାଇଡ୍ କହିବା। ତାହେଲେ ଏଇ ଆଲୁମିନିୟମ ଅକ୍ସାଇଡ୍ ଜିଙ୍କ ଅକ୍ସାଇଡ୍ କେମିତି ଅମ୍ଳ ସହ ପ୍ରତିକ୍ରିୟା କରୁଛନ୍ତି କ୍ଷାର ସହ ପ୍ରତିକ୍ରିୟା କରୁଛି। ଆଲୁମିନିୟମ ଅକ୍ସାଇଡ୍ ଅମ୍ଳ ସହ କେମିତି ପ୍ରତିକ୍ରିୟା କରୁଛି କ୍ଷାର ସହ ପ୍ରତିକ୍ରିୟା କେମିତି କରୁଛି ଦେଖିବା। ସେହିପରି ଜିଙ୍କ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରୁଛି କ୍ଷାର ସହିତ କିପରି ପ୍ରତିକ୍ରିୟା କରୁଛି ଦେଖିବା। ଲବଣ ଇଏ ଜଳ ସୃଷ୍ଟି କରୁଛି। ତାହେଲେ ଦେଖିବା ଯେ ଏଇ ଆଲୁମିନିୟମ ଅକ୍ସାଇଡ୍ କ୍ଷାର ସହିତ କିପରି ପ୍ରତିକ୍ରିୟା କରୁଛି। ଆଲୁମିନିୟମ ଅକ୍ସାଇଡ୍ ଯଦି ଆମେ NaOH ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ତାହେଲେ ଜଳ ସୃଷ୍ଟି କରିବା ସହିତ ସୋଡ଼ିୟମ ଆଲୁମିନେଟ୍ ଠିକ୍ ଅଛି। ସୋଡ଼ିୟମ ଆଲୁମିନେଟ୍ ଠିକ୍ ଅଛି। ପିଲେ ଦେଖ ସୋଡ଼ିୟମ ଆଲୁମିନେଟ୍ ଏକ ଲବଣ ହେଲା ଜଳ ଇଏ NaOH କ୍ଷାର। ପିଲେ ଇଏ ଅମ୍ଳ ନ ହୋଇଥିଲେ ଲବଣ ଜଳ ସୃଷ୍ଟି ହୋଇଥାନ୍ତା କି? ଠିକ୍ ଅଛି। ତାହେଲେ ଏଇଟା ଅମ୍ଳୀୟ ପ୍ରକୃତିର। ଦେଖିଲ ଆଲୁମିନିୟମ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି ଦେବା ସହିତ ଅମ୍ଳୀୟ ପ୍ରକୃତି ଦେଉଛି। କ୍ଷାରୀୟ ପ୍ରକୃତି ହୋଇଥିବାରୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କଲା ଆଲୁମିନିୟମ କ୍ଲୋରାଇଡ୍ ୱାଟର। ସେହିପରି ଅମ୍ଳୀୟ ପ୍ରକୃତି ହୋଇଥିବାରୁ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କଲା। ଠିକ୍ ଅଛି ପିଲେ। ସେହିପରି ଦେଖିବା ଜିଙ୍କ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କରାଇବା। ଜିଙ୍କ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି ZnCl2 ଜିଙ୍କ କ୍ଲୋରାଇଡ୍ ପ୍ଲସ୍ H2O ଠିକ୍ ଅଛି। ଜିଙ୍କ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଜିଙ୍କ କ୍ଲୋରାଇଡ୍ ୱାଟର ଜଳ ସୃଷ୍ଟି କରୁଛି। ତାହେଲେ ପିଲେ ଏଇଟା ଜାଣିଲ ଅମ୍ଳ ଜିଙ୍କ ଅକ୍ସାଇଡ୍ ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତିର ତେଣୁକରି ଲବଣ ଜଳ ସୃଷ୍ଟି କଲା। ପିଲେ ସେହିପରି ଜିଙ୍କ ଅକ୍ସାଇଡ୍ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରୁଛି। ଏଠି ଜିଙ୍କ ଅକ୍ସାଇଡ୍ କ୍ଷାର ସହ ପ୍ରତିକ୍ରିୟା କରୁଛି କ୍ଷାର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ ଜିଙ୍କେଟ୍ ଜଳ ସୃଷ୍ଟି କରୁଛି। ତାହେଲେ ପିଲା ଇଏ ହେଲା କ୍ଷାର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାର ଜିଙ୍କ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରୁଛି ଲବଣ ଜଳ ସୃଷ୍ଟି କରୁଛି। ପିଲେ କ୍ଷାର ଅମ୍ଳ ପ୍ରତିକ୍ରିୟା କଲେ ହିଁ ଲବଣ ଜଳ ସୃଷ୍ଟି ହୁଏ। ତେଣୁ ନିଶ୍ଚିନ୍ତ ଇଏ ଅମ୍ଳୀୟ ପ୍ରକୃତିର। ଦେଖିଲେ ପିଲେ ଜିଙ୍କ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲା
ଜିଙ୍କ କ୍ଲୋରାଇଡ୍ ଜଳ ସୃଷ୍ଟି କଲା କ୍ଷାର ପ୍ରକୃତିର। ସେହି ଜିଙ୍କ ଅକ୍ସାଇଡ୍ କ୍ଷାର ସହିତ ପ୍ରତିକ୍ରିୟା କଲା, ଲବଣ ଜଳ ସୃଷ୍ଟି କଲା, ସୋଡ଼ିୟମ ଜିଙ୍କେଟ୍ ଜଳ। ତାହେଲେ ଏଠି ଜିଙ୍କ ଅକ୍ସାଇଡ୍ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରୁଛି। ଠିକ୍ ହେଲା। ତାହେଲେ ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍। ଲୁହା ଧାତୁଟି ନିଆଁରେ ଜଳେ ନାହିଁ, କିନ୍ତୁ ଲୁହା ଗୁଣ୍ଡକୁ ଯଦି ଅଗ୍ନିଶିଖା ଉପରେ ଛିଞ୍ଚି ଦିଆଯାଏ ତାହେଲେ ଲୁହା ଗୁଣ୍ଡ ଗୁଡ଼ିକ ଖୁବ୍ ଶୀଘ୍ର ଜଳିଯାଏ। ତାହେଲେ ଏଠି କହିପାରିବା ଯେ ଆଇରନ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ଆଇରନ୍ 2,3 ଅକ୍ସାଇଡ୍, ଆଇରନ୍ 2,3 ଅକ୍ସାଇଡ୍। ସେଭଳି ଦେଖିବା ପିଲେ ସୋଡ଼ିୟମ୍ ବାୟୁ ଉପସ୍ଥିତିରେ ଦହନ କଲେ କ'ଣ ସୃଷ୍ଟି ହୁଏ? ସୋଡ଼ିୟମକୁ ବାୟୁ ଉପସ୍ଥିତିରେ ଦହନ କଲେ ସୋଡ଼ିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ପିଲେ ଏଠି ସାବଧାନତା ଅବଲମ୍ବନ କରାଯିବା ଉଚିତ, କାରଣ ସୋଡ଼ିୟମ ପୋଟାସିୟମ୍ ପରି ଧାତୁକୁ ଯଦି ବାହାରେ ରଖି ଦିଆଯାଏ ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ଏଇ ସୋଡ଼ିୟମ ପୋଟାସିୟମ୍ ଭଳି ଧାତୁକୁ ଯଦି ଆମେ ବାହାରେ ରଖିଦେଉ କ'ଣ ହୁଏ? ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ଠିକ୍ ଅଛି ପିଲେ। ତେଣୁକରି ସୋଡ଼ିୟମ ପୋଟାସିୟମ୍ ପରି ଧାତୁକୁ କିରୋସିନିରେ ବୁଡ଼ାଇ ରଖାଯାଏ। ଠିକ୍ ଅଛି ପିଲେ। ସୋଡ଼ିୟମକୁ ବାୟୁ ଉପସ୍ଥିତିରେ ଦହନ କଲେ ସୋଡ଼ିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ସେହିଭଳି ପୋଟାସିୟମକୁ ବାୟୁ ଉପସ୍ଥିତିରେ ଦହନ କଲେ ପୋଟାସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ଠିକ୍ ଅଛି ପିଲେ। ସୋଡ଼ିୟମ ବାୟୁ ଉପସ୍ଥିତିରେ ଜଳିଲା ସମୟରେ ସୁନେଲି ହଳଦିଆ ରଙ୍ଗର ଶିଖା ଉତ୍ପନ୍ନ କରିଥାଏ। ସେହିଭଳି ପିଲେ ପୋଟାସିୟମ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ ନୀଳ ଲୋହିତ କଲରର ଶିଖା ଦେଇଥାଏ। ନୀଳ ଲୋହିତ କଲରର ଶିଖା ଦେଇଥାଏ, ପର୍ପଲ୍ କଲରର। ଠିକ୍ ଅଛି ପିଲେ। ଏମେ ସବୁ ଦେଖିଲେ ମାଗ୍ନେସିୟମ ଅକ୍ସାଇଡ୍ ଜାଣିଲେ, କପର ଅକ୍ସାଇଡ୍ ଦେଖିଲେ, ଆଲୁମିନିୟମ ଅକ୍ସାଇଡ୍ ଦେଖିଲେ। ଠିକ୍ ଅଛି। ଜିଙ୍କ ଅକ୍ସାଇଡ୍ ଦେଖିଲେ। ଏଠି ଆମେ ଦେଖିଲେ କ'ଣ? ସୋଡ଼ିୟମ ଅକ୍ସାଇଡ୍, ପୋଟାସିୟମ ଅକ୍ସାଇଡ୍। ଠିକ୍ ଅଛି ପିଲେ। ଏଇ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଆମେ ଦେଖିଲେ ତ ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ। ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ ଅଧିକାଂଶ। କିନ୍ତୁ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ
କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯାହା ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। କ୍ଷାର ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ଆଲକାଲି ସୃଷ୍ଟି କରନ୍ତି। ତାହେଲେ ସେହି ଧାତବ ଅକ୍ସାଇଡ୍ ଜଳରେ 100% ବିଯୋଜିତ ହୋଇଥାଏ, ହୋଇ OH- ଆୟନ ଦେଇଥାଏ। ତାହେଲେ ଉଦାହରଣ ହେଲା ସୋଡ଼ିୟମ୍ ଅକ୍ସାଇଡ୍, ପୋଟାସିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ଦେଖିବା, ସୋଡ଼ିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରନ୍ତି? କ୍ଷାର, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସେଇଭଳି ଦେଖିବା, ପୋଟାସିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରନ୍ତି। ଏଟା ଲିକ୍ୱିଡ ଷ୍ଟେଟ୍, ସଲିଡ୍, ସଲିଡ୍। ପିଲେ କିଛି ଧାତୁ ଅଛନ୍ତି ଯେମିତି କହିପାରିବା ରୂପା ଓ ସୁନା ଅକ୍ସିଜେନ୍ ସହ ପ୍ରତିକ୍ରିୟା କରନ୍ତି ନାହିଁ। ରୂପା ଏବଂ ସୁନା ଅକ୍ସିଜେନ୍ ସହ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ସହଜରେ ତ ପ୍ରତିକ୍ରିୟା କରନ୍ତି ନାହିଁ, ଉଚ୍ଚ ତାପମାତ୍ରାରେ ବି ପ୍ରତିକ୍ରିୟା କରନ୍ତି ନାହିଁ। ରୂପା ଏବଂ ସୁନା ଅକ୍ସିଜେନ୍ ସହ ପ୍ରତିକ୍ରିୟା କରନ୍ତି ନାହିଁ। ପିଲେ ଏହିସବୁ ଧାତୁ ଗୁଡ଼ିକ ନମୁନା ନେଲେ, ନିଆଁରେ ଜଳାଇବାକୁ ଚେଷ୍ଟା କଲେ, ସେଥିରୁ କେଉଁ ଶିକ୍ଷା ଉତ୍ପନ୍ନ ହେଉଛି କିଛି ବି ଜାଣିଲେ, ଆଉ ସେଇ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଉଛନ୍ତି କି ନାହିଁ ତାହା ବି ଦେଖିଲେ। ଠିକ୍ ଅଛି, ଆଉ କେଉଁ ଧାତୁ ଅତି ସହଜରେ ଜଳୁଛି ତାହା ବି ଦେଖିଲେ। ଦେଖିବା, ଆମେ ଏଇ ଧାତୁ ଗୁଡ଼ିକୁ ନେଇ ଯେଉଁ ପରୀକ୍ଷଣ କଲେ, କ'ଣ ଦେଖିଲେ? ଧାତୁ ଗୁଡ଼ିକ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ସବୁ ଧାତୁ ଗୁଡ଼ିକ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। 2ରେ ବିଭିନ୍ନ ଧାତୁ ଅକ୍ସିଜେନ୍ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ଯେହେତୁ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ, ତ ଧାତୁ ଗୁଡ଼ିକ ଅକ୍ସିଜେନ୍ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ଆମେ ଦେଖିଲେ ଯେ ପୋଟାସିୟମ୍, ସୋଡ଼ିୟମ୍ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଦେଖିଲେ, ଯାହାକି ଅକ୍ସିଜେନ୍ ସହିତ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି। ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଉଛି। ଆମେ ଏଥର ଜାଣିଲେ ଯେ ସୋଡ଼ିୟମ୍, ପୋଟାସିୟମ୍ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଦେଖିଲେ ମାଗ୍ନେସିୟମର ପ୍ରତିକ୍ରିୟାଶୀଳତା କମ୍। କାହାଠୁ କମ୍? ସୋଡ଼ିୟମ୍ ଠୁ କମ୍। କାରଣ ଆମେ ଦେଖିଲେ ନିଆଁରେ ମାଗ୍ନେସିୟମ୍ ପାତ୍ରଟି ଜଳିଯାଇ କ'ଣ କରୁଛି? ମାଗ୍ନେସିୟମ୍ ଅକ୍ସାଇଡ୍ ଧଳା ଶୂନ୍ୟ ଉତ୍ପନ୍ନ କରୁଛି। ତାହେଲେ ସୋଡ଼ିୟମ୍ ପରେ ଇଏ କମ୍ ପ୍ରତିକ୍ରିୟାଶୀଳ ଧାତୁ, ଇଏ ସହଜରେ ଜଳି ଯାଉଛି।
ତାପରେ ଦେଖିଲେ ପିଲେ ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ କୌଣସି ସୂଚନା ଆମକୁ ମିଳୁନାହିଁ। ଲୁହାକୁ ନିଆଁରେ ଜଳାଇଲେ ସେ ଜଳୁନାହିଁ, ତମ୍ବା ନିଆଁରେ ଜଳୁନାହିଁ, ଲୁହା ନିଆଁରେ ଜଳୁନାହିଁ କିନ୍ତୁ ଲୁହା ଗୁଣ୍ଡ ନିଆଁରେ ଜଳିଯାଉଛି। ତମ୍ବା ନିଆଁରେ ଜଳୁନାହିଁ କିନ୍ତୁ କଳା ରଙ୍ଗର କପର ଅକ୍ସାଇଡ୍ ଦ୍ୱାରା ଆଚ୍ଛାଦିତ ହୋଇଯାଉଛି। ତମ୍ବା ନିଆଁରେ ଜଳୁନାହିଁ କିନ୍ତୁ କଳା ରଙ୍ଗର କପର ଟୁ ଅକ୍ସାଇଡ୍ର ଆବରଣରେ ଆଚ୍ଛାଦିତ ହୋଇଯାଉଛି। ଦେଖିବା ପିଲେ ଏଠି ଦେଖ, ଆମେ ବର୍ଣ୍ଣନରେ ନିଆଁରେ ଜଳିକି ଦେଖିଲେ କିନ୍ତୁ ପିଲେ ସାଧାରଣ ତାପମାତ୍ରାରେ ମାଗ୍ନେସିୟମ୍ ଧାତୁ, ଆଲୁମିନିୟମ୍, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁଗୁଡ଼ିକ ପୃଷ୍ଠ ତଳରେ ଏକ ପତଳା ଅକ୍ସାଇଡ୍ ଆବରଣ ରହିଥାଏ। ମାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ଲେଡ୍କୁ ଯଦି ଆମେ ବାହାରେ ରଖିଦେଉ, ଆମେ ଦେଖିବା ଯେ ଏହି ଧାତୁଗୁଡ଼ିକର ପୃଷ୍ଠ ତଳରେ କ'ଣ ହୁଏ, ଏକ ପତଳା ଅକ୍ସାଇଡ୍ ଆବରଣ ରହିଥାଏ। ଫର୍ ଏକ୍ଜାମ୍ପଲ୍, ମାଗ୍ନେସିୟମ୍ ଯଦି ଆମେ ବାହାରେ ରଖିଦେବା, ସେ କ'ଣ ହେବ, ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ତା'ର ଚାରିପାଖରେ ଅକ୍ସାଇଡ୍ର ସ୍ତର ସୃଷ୍ଟି କରିଥାଏ। ଠିକ୍, ଆମେ ଯଦି କହିବା ମାଗ୍ନେସିୟମ୍ ଅକ୍ସାଇଡ୍। ସେମିତି ଯଦି ଆଲୁମିନିୟମ୍ ଧାତୁଟାକୁ ଯଦି ବାହାରେ ରଖିଦିଆଯାଏ କି ଆମେ ରଖିଦେଉ, ତାହେଲେ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ତା'ର ଚାରିପାଖରେ ଅକ୍ସାଇଡ୍ର ସ୍ତର ସୃଷ୍ଟି କରିଥାଏ। ଠିକ୍ ଅଛି ପିଲେ, ତାହେଲେ ସଂରକ୍ଷୀ ଅକ୍ସାଇଡ୍ର ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରେ। ଏହି ଯେଉଁ ଅକ୍ସାଇଡ୍ ସ୍ତର ସୃଷ୍ଟି ହେଲା ଧାତୁର ପୃଷ୍ଠତଳ ମାନଙ୍କରେ, ଏହି ଅକ୍ସାଇଡ୍ ଗୁଡ଼ିକ କ'ଣ କରେ ନା ଧାତୁ ଗୁଡ଼ିକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ତାହେଲେ ଧାତୁ ଗୁଡ଼ିକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଠିକ୍ ଅଛି। ତାହେଲେ ଯେଉଁ ଧାତବ ନମୁନା ଗୁଡ଼ିକୁ ନେଇଥିଲେ ଆମେ ଦେଖିଲେ ଯେ ସେଥିରେ ସୋଡ଼ିୟମ୍ ଅଧିକ ପ୍ରତିକ୍ରିୟାଶୀଳ। ସୋଡ଼ିୟମ୍ ପରେ ଆସୁଛି ମାଗ୍ନେସିୟମ୍। କିନ୍ତୁ ଆଉ ଯାହା ଧାତବ ନମୁନା ଗୁଡ଼ିକୁ ନେଇଥିଲେ, ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍କୁ ଯେଉଁ ନେଇଥିଲେ, ଆମେ ବାୟୁ ଉପସ୍ଥିତିରେ ଜଳାଇଲେ କିନ୍ତୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା ଆମକୁ କିଛି ଜଣାଗଲା ନାହିଁ। ଠିକ୍ ଅଛି। ଯେଉଁ ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ କୌଣସି ସୂଚନା ମିଳିଲା ନାହିଁ। କେବଳ ସୋଡ଼ିୟମ୍, ମାଗ୍ନେସିୟମ୍। ସୋଡ଼ିୟମ୍ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବା ସମୟରେ ସୋଡ଼ିୟମ୍ଠୁ କମ୍ ପ୍ରତିକ୍ରିୟାଶୀଳ ମାଗ୍ନେସିୟମ୍। କିନ୍ତୁ ଆଉ ଯେଉଁ ଧାତବ ଗୁଡ଼ିକର ନମୁନା ନେଇଥିଲେ, ସେଗୁଡ଼ିକର ପ୍ରତିକ୍ରିୟାଶୀଳତାରେ ଆମକୁ କିଛି ସୂଚନା ମିଳିଲା ନାହିଁ। କିନ୍ତୁ ସାଧାରଣ ତାପମାତ୍ରାରେ ଏମାନଙ୍କର ପୃଷ୍ଠତଳରେ ଅକ୍ସାଇଡ୍ର ସ୍ତର ସୃଷ୍ଟି ହେଉଛି। ଏହି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଜାଣିବାକୁ ହେଲେ
ଆଉ କେତେ ଗୁଡ଼ିଏ ପ୍ରତିକ୍ରିୟା ଅନୁଧ୍ୟାନ କରିବାକୁ ପଡ଼ିବ। ଠିକ୍ ଅଛି ବୋଲେ